ହଇରେ ବାଡ଼ିପଡ଼ା, ଆଜି ଯଦି ଗୁଲୁଗୁଲା ନେଇକି ଘରକୁ ନ ଆସିବୁ, ତାହେଲେ ତତେ ଘର ଭିତରକୁ ପଶେଇ ଦେବିନି। ସାଧାରଣ ମାଇକିନା ଗୋଟେ ଗୁଲୁଗୁଲା ଦେଇପାରୁନି, ତୁ କି ଘଇତା ବେ? ମୁଁ କଣ କରିବି? ଦୋକାନରେ ପରା ଗୁଲୁଗୁଲା ନଥିଲା, ମୁଁ କୋଉଠୁ ଆଣିଥାନ୍ତି? ତୁ ଭଲ ଭାବେ ଜାଣିଛୁ ଗୁଲୁଗୁଲା ମୋର ଭାରି ପ୍ରିୟ। ଯଦି ଆଜି ତୁ ଗୁଲୁଗୁଲା ନେଇକି ନ ଆସିବୁ, ଦରକାର ପଡ଼ିଲେ ତୋ ଜୀବନ ବି ନେଇଯିବି। କଣ, ସାମାନ୍ୟ ଗୁଲୁଗୁଲା ପାଇଁ ତମେ ଘଇତାର ଜୀବନ ନେଇଯିବ? ତମର ଗୁଲୁଗୁଲାଟା ଏତେ ପ୍ରିୟ ଆଉ ଏ ଘଇତା ପର? ହଁ, ପର। ଯା ବେ, ଗୁଲୁଗୁଲା ନେଇକି ଆସିବୁ। ଯାଉଛି। ଭାଉଜ, ଗୁଲଗୁଲା, ଗୁଲୁ ଗୁଲୁ ଗୁଲୁଗୁଲା। ଏଡ଼ି ଗଡ଼ି କିଏ ଗଲା ମ? ମୁଁ ତମ ପାଇଁ ଏଡ଼େ ଏଡ଼େ ଆଣିବି। ମତେ ଦିଟା ଦବ? ଏ ସବୁ ଯାକ ତମର ବା, କିନ୍ତୁ ମୁଁ ଏଠି ଦେବିନି। ଆଉ କୋଉଠି ଦବ? ତୋଟାକୁ ଆସ। ହଉ, ତମେ ଚାଲ, ମୁଁ ଯାଉଛି ତୋଟାକୁ। ସତରେ? ଗୁଲୁ ଗୁଲୁ ଗୁଲୁଗୁଲା, ବଡ଼ ବଡ଼ ମୁଁ କରିବି। କାଇଁ, ମୋ ଗୁଲୁଗୁଲା ଦିଅ। ଗୁଲୁଗୁଲା ଦେବି, ହେଲେ ଭାଉଜ, ତା ବଦଳରେ ମତେ କଣ ମିଳିବ? ତମେ ଯାହା ଚାହିଁବ। ଏ ଅଧମ ଦିଅର ଆଉ କଣ ଚାହିଁ? ଖାଲି ଏତିକି ଦରକାର, ମାଟି ଫାଟି ଦିଫାଳ ହେଇଗଲାଣି, ଦି ବୁନ୍ଦା ପାଣି ଦରକାର। ପାଣି କଣ ହବ ମ, ମୁଁ ପୁରା ବର୍ଷା କରିଦେବି। ଦିଅ ଆଗେ ମୋ ଗୁଲୁଗୁଲା ଦିଅ। ସତରେ? ମୁଁ ଜାଣିଛି ତମ ଭଳିଆ ଦିଅରକୁ କେବଳ ଗିଅର ପକା ପ୍ରେମ ଦରକାର। ହଁ, ଦଉଛି ଦଉଛି ଦଉଛି। ଆରେ, ମୁଁ ଛଅଟା ଆଣିଥିଲି। ଓହୋ, ଆରେ ଭାଉଜ, ମୁଁ ଖୁଆଇଦେବି। ଗୋଲ ଗୋଲ ଗୁଲଗୁଲା, ଏଡେ ବଡ ବଡ କେବେ ହେଲା? ତୋ ଗୋଲ ଗୋଲ ଗୁଲଗୁଲା ଏଡେ ବଡ ବଡ କେବେ ହେଲା? ଅଟା ଭାଉ କିବା କମି ଗଲା, ଗୁଡ ଦାମ କିବା ଖସି ଗଲା, ଆରେ ଦୋକାନରେ ତୋର ଭାରି ଝାମେଲା କେମିତି ହେଲା? ଭାଉଜ, କଣ? ତଣ୍ଟିରେ ଲାଖି ଯାଇଛି ପାଣି। ପାଣି? ଏ, ଭାଉଜ, ତମେ ତ କହୁଥିଲ ପୁରା ବର୍ଷା କରିଦେବ ବୋଲି, ଏ ପାଣି କଣ ମାଗୁଛ? ଆରେ, ସେ ଭିତରକୁ ଯାଉନି କି ବାହାରକୁ ଆସୁନି। ମୁଁ ଯାଉଛି ପାଣି ପିଇକି ଆସିବି। ଏ, ନାଇଁ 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 ନାଇଁ, ଭାଉଜ ଭାଉଜ ଭାଉଜ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଭାଉଜ, ମୁଁ ଆଉ ସମ୍ଭାଳି ରହିପାରୁନି। ଖାଲି ଗୋଟେ ଚୁମ୍ବନ ମୋ ଗାଲରେ ଆଙ୍କି ଦିଅ, ପ୍ଲିଜ୍। ଗାଲିରେ କାଇଁ ନବ? ଓଠରେ ନଉନ। ସତରେ? ହଉ ହଉ ହଉ। बाप को भेज, तेरे बस की बात नहीं। ଆରେ ମଦନ, ଆରେ ମଦନ, ତତେ ପଠେଇଥିଲି ଚକଡ଼ା ପାଇଁ, ତୁ ପର ସ୍ତ୍ରୀ ସହିତ ଟିକେ କେଳି କରୁଛୁ। ତୋର ଭୁଲ ନମ୍ବର 76। ତୁ ଗୁରୁଗୁଲା ଖାଉଛୁ ନା ତାକୁ ଖୋଇ ଦଉଛୁ? ନାଇଁ ନାଇଁ ବାବା, ଗୁଲୁଗୁଲା ଭାଉଜ ତଣ୍ଟିରେ ଲାଖିଗଲା, ସେଇ ଟାଇମରେ ଆପଣ ଡାକିଦେଲେ, ସିଏ ଖାସି ଦେଲେ, ଗୁଲୁଗୁଲା ମୋ ପାଟିରେ ଲାଖିଗଲା। ଅକାଳ କୁଷ୍ପାଣ୍ଡ, ଆରେ ନିର୍ଲଜ, ଏ ଚୋକଡ଼ ପଇସା କଣ କଲୁ? ମୁଁ ତା ଦେହରେ ଗୁଲୁଗୁଲା କିଣି ଦେଇଛି, 2 ଟଙ୍କା ବଳେଇକି ଆଣିଛି। ଚୋକଡ଼ ପଇସାରେ ବଜାତ ମାଗିନା ପାଇଁ ଗୁଲୁଗୁଲା କିଣିଦେଲୁ? କଣ କହିଲୁ? ମୁଁ ବଜାତ ମାଇକିନା ଆଉ ତୁ ଭାରି ଭଲଟା, ନାଇଁ? ମଦନ। ବାପା। ସେ ମାଇକିନା ମୋ ମୁହଁରେ ଜବାବ ଦଉଛି। ବାପା, ଇଏ ମୋ ମାଗିନା ନୁହଁ, ମୁଁ ନିରୁପାୟ। କଣ କହିଲୁ, ନିରୁପାୟ? ଏଠି ଡାଇଲଗ ମାରୁଛୁ, ଘରେ କାହାକୁ ନ ଜଣେଇ ଏଠି ଗୋଟେ ତାମସା ଚଲେଇଛୁ? ବାବା, ମୁଁ ମୋ ଜିଜୁଙ୍କୁ କହି ଯାଇଥିଲି। ହଁ, ତାମାନେ ତମକୁ ସେ କହିଛି? ହଁ, ମାନେ କହିଛି। ତମେ ଜାଣିଛ, ମୁଁ ଜାଣିକିରି ମତେ କହିନା, ତା ମାନେ ତମର ଭୁଲ ନମ୍ବର ହେଲା 46। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ। ମଦନ, ତୁ ମୋ ଇଜ୍ଜତ ମତେ ଛାଡ଼ିଦେଲୁ। ତୁ ଜାଣିଛୁ ମୁଁ କେତେ କଡା। ତୋର ଭାରି ଇଜ୍ଜତ ଅଛି, ନାଇଁ? ଏ ବଜ୍ଜାଟିଆଣି ମାଇକିନା। ଏ ରାଣ୍ଡୁଆ। ଏ ବାପା, ତମେ ଚୁପ୍ ରୁହ। ବାପା, ଘରକୁ ଚାଲ, ସୋରିଷ ତେଲ ପେଡ଼ା, ସୋରିଷ ତେଲ ଟିକେ ତମ ତଳି ପେଟରେ ମାରିଦେବି, ପେଟକୁ ଟିକେ ଆରାମ ଲାଗିବ। ଅନେଇଲ, ସେ ମାଇକିନା ସହିତ ଜମା ଲାଗନି ନା, ଲୁଗା ଟେକି ଚଢିବ ବାରମ୍ବାର, ଏବେ ଛିଡ଼ା ହେଇପାରିବନି। ହେଇ, ମୁଁ ହଉଛି ପରମାନନ୍ଦ ଚମ୍ପତି ରାୟ। କଟିଯିବା। ମଉସା, ନମସ୍କାର। ନମସ୍କାର ନମସ୍କାର। କୁଆଡେ ଯାଇଥିଲୁ କି? ସେ କଥା କଣ, ବଜାରକୁ ଯାଇଥିଲି, ମୋ ସ୍ତ୍ରୀ କହିଲା ଗୁଲୁଗୁଲା ଖାଇବ, ଗୋଟିଏ ବୋଲି ସୁନ୍ଦରୀ ସ୍ତ୍ରୀ। ଏ ଗୁଲୁଗୁଲା ଧରିକି ଆସୁଛି, ଖାଇବୁ ଆଉ। କାଇଁ ମଉସା, ମୋ ଭିତରେ କ'ଣ କିଛି କାମ ଅଛି କି? ଆମ ତୋ ପାଖରେ ମୋର କ'ଣ କାମ? ମୋର କହିବା କଥା ହେଉଛି, ଯଦି ସ୍ତ୍ରୀକି ଗୁଲୁଗୁଲା ଦେବାର ଅଛି, ଗୁଲୁଗୁଲା ଦେଇ ଘରେ ରଖ, ଯେମିତିକି ଆଉ କାହା ସରାରେ ମୁହଁ ନ ପୁରଉ। ମଉସା। ହାଁ? କ'ଣ କିଛି ସିରିୟସ୍ ମ୍ୟାଟର ଅଛି କି? କିଛି ନାହିଁ, ହବାକୁ ଅଛି। ଚାଲ ଚାଲ ଚାଲ। ଆରେ, ତମେ ଦି ଜଣ ଏଠି କ'ଣ? ନାଇଁ, ମାନେ ଆମେ ଟିକେ ଜଷ୍ଟ କଥାବାର୍ତ୍ତା ହଉଥିଲୁ। ତମେ କାହିଁ ଛିଡ଼ା ହେଲା? ଚାଲ, ଆମେ ଆମର ଗୁଲୁଗୁଲା ଖାଇବା, ଚାଲ। ଭାଉଜ, ଭାଉଜ ମୋର ଭାରି ଗୁଲୁଗୁଲା କାଙ୍ଗାଳି। ଖାଲି ବାପାଟା ପଳେଇଲେ ନା, ଆଉ ନହେଲେ ତଣ୍ଟି ଭିତରେ ଆଙ୍ଗୁଠି ମାରି ସେ ଗୁଲୁଗୁଲାଟାକୁ ପୁରା ଭିତରକୁ ନେଇ ଯାଇଥାନ୍ତି ପୁରା। ମୁଁ ଟେକୁଛି, ବିଷ ଗାଲୁଛି, ତା ଭିତରେ ସେ ବସି ଯାଉଛି। ମୁଁ ଟେକୁଛି, ବିଷ ଗାଲୁଛି, ତା ଭିତରେ ସେ ବସି ଯାଉଛି। ଦେହଟି ତାହାର ନରମ କାଲିଆ। ବୁଝିଲ ଜଣେ ପୁଅ, ଗୋଟେ ଭଲ ଲାଗୁନି। କ'ଣ ମୋ ଘୋଷାମଡ଼ା ନା କ'ଣ? ଏ ନାଇଁ ମ। ଆଉ? ମୋ କହିବା କଥା, ଏପର୍ଯ୍ୟନ୍ତ 100 ନମ୍ବର ଭୁଲ ବାଲା କୋଉଟା ବାହାରୁନାହାନ୍ତି? ମିଳୁନାହାନ୍ତି। କାଇଁ, କୋଉଠି କିଏ? କହିବି? ହଁ। କହିବି? ହଁ। ମୋ ସ୍ତ୍ରୀ ସବୁବେଳେ ପେଟ ରାଇ ଦେଖେଇ ରିଲ୍ସ କଲା, ଇନଷ୍ଟା ଭିଡିଓ କଲା। ରୁହ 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 ରୁହ। ତମ ସ୍ତ୍ରୀ କି ସମ୍ଭାଳିବା ଦାୟିତ୍ୱ କାହାର? ମୋର। ତମର। ତା ମାନେ ତୁମେ ତୁମ ସ୍ତ୍ରୀ କି ସମ୍ଭାଳି ପାରୁନା, ଆଉ ତୁମର ଭୁଲ ନମ୍ବର 47 ହେଲା। ଆଉ ଭୁଲ କାହାର? ମୋର। ଏଇ ଯୋଉ ବାବାର ଭକ୍ତେ ମଦନ, ଶୁଣ ଶୁଣ ଶୁଣ। ବାପା, ଆଜି କୋଉ ମାଇକିନା ପାଖକୁ ଯାଇଥିଲ କି? ନା, ଆମ ମାଇକିନା ପଇସା ତ ସରିଗଲା, ଆଉ କ'ଣ ଯିବି? ଛି ଛି ଛି, ଏଡ଼େ କୁଳାଙ୍ଗାର! ତୋ ଭଳିଆ ପୁଅକୁ ଜନ୍ମ କରିବା ଅପେକ୍ଷା ବାଞ୍ଝ ହବା ଭଲ। ଏଇଠି ସୁଭଦ୍ରା। ଏ ରାମ। ଏ ପାଣି ମଗାଇଲ। ନାଇଁ, ଚା ଟିକେ ମଗା, ଚା ଟିକେ ମଗା। ଏ ଚା ମଗାଉଛି, ବାପା କହିଲେ ଚା ବନାଉ ଜଲ୍ଦି। ସଇଲା? ଏ ସଇଲା। ଆରେ ନାଇଁ ମ, ତୁମ କଥା ସଇଲା ନା ନାଇଁ? ମୁଁ କ'ଣ କହୁଥିଲି? ମାଇକିନା। ହଁ, ଆରେ ତୁ ଏଡ଼େ ଅଲଜ୍ଜା! ଆରେ ପର ମାଇକିନା ସାଙ୍ଗରେ କେଳି କରୁଛୁ, ତୋତେ ଲଜ୍ଜା ଲାଗୁନି? ଜାଣିଛୁ ମୁଁ କେତେ ଏ ମୁଁ କିଏ କହିଲୁ? ମୁଁ କିଏ କହିଲୁ? ତମେ ବାପା, ବୋଉ କହୁଥିଲା। ବୋଉ କହୁଥିଲା? ହଁ। ହଁ, ବୋଉ କହୁଥିଲା, ଗାଁ ବାଲା କହୁଥିଲେ। ଓ, ମତେ ଥଟ୍ଟା କରୁଛୁ? ଆରେ ହେ, ମୁଁ ହଉଛି ପରମାନନ୍ଦ ଚମ୍ପତି ରାୟ, ଭାରି କଡ୍ଡା। ଆଜ୍ଞା ବାପା, ମୁଁ ଜାଣିଛି ଆପଣ କାଠ ଛେଲା ବିହାରୀ ଖଣ୍ଡୁ ଭାରି କଡ଼ା, ହଁ। ହଁ, ଏଇ ଶୁଣ, ତତେ ଜଣେଇ ଦଉଛି, ଆଉ ତୋର ଖାଲି 24ଟା ଭୁଲ ହେଇଯାଉ, ତାପରେ ତୁ ମତେ ଜାଣିବୁ ମୁଁ କିଏ। ଏବେ ଏ ସୁମିତ୍ରା, ଜଲ୍ଦି ସରବତ ନେଇକି ଆସ, ବାପା ରାଗି ଗଲେଣି। ଏ ନାଇଁ, ସରବତ ଦରକାର ନାହିଁ। ଆଉ କ'ଣ ଗୋଲେଇ ଆଣିବି, ଆସ୍କା ପୁଟି? ପଳା ପଳା ମୋ ଘରୁ ସବୁ, ପଳା ମୋ ଘରୁ ସବୁ। ବାପା, ବାପା, ବାହାରୁ କିଛି ମିଳିଲା ନାହିଁ, ଘରେ ଟିକେ ଗନ୍ଧ ସେଟି ପକେଇ ଚାହା କରିଦଉଛି, ପିଇ ଦିଅ। ମୋ ବାଳ ଆଣୁନୁ। ଆରେ ଭିତରେ କିଏ? ଆଜ୍ଞା ବାପା, ତମ ଜୋଇଁ, ଜୋଇଁ ପଦିଆ। ଆରେ ତମେ ପଦାକୁ ଆସିଲ, ମୁଁ ଯିବି ଝାଡ଼ା ଗାଧେଇବି, ମୋର କେତେ କାମ ଅଛି, ତାପରେ ଶିଳାଦେବଙ୍କୁ ପୂଜା କରିବି। ଓହୋ, ଆରେ ହେ, ରାଶି ତେଲ ତ ସରିଯାଇଛି। ତେଲ ନଥିଲେ କିଳାଦେବ କେମିତି ପୂଜା ହେବେ? ନାଇଁ, ମୁଁ ଯାଉଛି, ଆଗ ଦୋକାନରୁ ରାଶି ତେଲ ନେଇକି ଆସେ, ତାପରେ ଦେଖିବା। ମଦନ ରେ, ମଦନ, ଏଇ ମଦନ, ସେ କ'ଣ ଶୁଣୁଛି? ମଦନ, ହେ, ଚାଲ ଚାଲ, ଶୀଘ୍ର ଦୋକାନକୁ ଯିବା। ହେଇ ଗଲେ ମୁଁ ରାଶି ତେଲ ଆଣିବି, ରାଶି ତେଲ ଆଣିଲେ ଆମ କିଳାଦେବ ପୂଜା ହେବେ। ରାଶି ତେଲ ଘର ସରିଯାଇଛି। ଶୀଘ୍ର ଚାଲ, ଶୀଘ୍ର ଚାଲ। ସାଡ଼େ କୁଆଡ଼େ ଯାଉଛୁ? ବାବା, ହେଲମେଟ ଆଣିବି। ଆରେ ରଖ ମୋ ହେଲମେଟ, ଚାଲ। ହେଲମେଟ ନେ। ନାଇଁ, ବିନା ହେଲମେଟ ଚାଲ, କିଛି ଅସୁବିଧା ହବନି, ଚାଲ ଚାଲ ମ। ବାପା, ତମର ଏଟା ପ୍ରଥମ ଭୁଲ। ହଁ, ଭୁଲ, ମଣିଷ ମାତ୍ର ଭୁଲ। ଚାଲ ଚାଲ, ତୁ ଚଲେଇଲୁ ଆଗ। ହଁ, ବିନା ହେଲମେଟ ଜୋର ଚଲେଇବି? କି ହେଲମେଟ, ଚାଲ। ଦ୍ୱିତୀୟ ନମ୍ବର ଭୁଲ ହେଇଗଲା। ହଁ। କଣ ହେଲା? ଜନ୍ଦା, ଜନ୍ଦା, ଜନ୍ଦା। ମୁଁ ଜନ୍ଦା ଉପରେ ଚଢେଇ ଦେ, ହାତୀ ବାଘ ଉପରେ ଚଢେଇ ଦେବୁ ଦରକାର ପଡେ। ଚାଲ ଚାଲ ଚାଲ। ଜନ୍ଦା ଉପରେ ଚଢେଇ ଦେବି। ଆରେ ଚାଲ ମ, ମୁଁ ବୁଝିବି। ଏଇଠି ଭୁଲ ହେଇଗଲା ତମର ଆଉ। ଭୋଟେ କରି ବାପା, ଭୋଟେ କଲି ଭୁଲ ହେଇଯିବ। ଭୁଲ ହେଇଯିବ? ହଁ, ଏଇଟା ବି ଭୁଲ ହେଇଯିବ। ହଁ, ଭୁଲ ହମ, ଯେତେ ଭୁଲ ହେବା କଥା ହଉ। ଚାଲ ଚାଲ। ଆରେ କାଶ କାଇଁ? ଆ କାଶ ଉଠେଇଲା, ମୁଁ କଣ କରିବି? ର ର ର, ରଖ ରଖ ମ ଏଇଠି, ଏଇଟା ରଖ ଏଇଠି। ଶୁଣ ଶୁଣ। ରାଶି ତେଲ 100 ଗ୍ରାମ ଦେଲୁ ଫୁର୍ତ୍ତି। ସେ କଣ ହବ? କ୍ରିୟା ପୂଜା ହବ। ପୂଜା ହବ? ହଁ। ହେଟା କେନ୍ତା ପୂଜା ହବା? କଣ କେନ୍ତା ମେନ୍ତା ଏମିତି କରୁଛୁ? ଓଡ଼ିଆ ଲୋକ ନୁହଁ କିରେ? ବୁଝିନି କାରବାରୀ କଥା। ଏ ଆଙ୍ଗୁଠା ବାଜିବ, ସେଠି ଠିଆ ହେଇ କର, ସେଠି ଠିଆ କର। ତୁ ଦୋକାନ କରୁଛୁ, ଯାହା ମାଗିଲି ସେୟା ଦେ। 100 ଗ୍ରାମ ରାଶି ତେଲ ଦେ, ମୁଁ ନେଇକିରି କ୍ରିୟା ପୂଜା କରିବି, ବୁଝିପାରିଲୁ? ଦେ, ଆଣ ମୁଁ ଫୁର୍ତ୍ତି। ଆରେ। କିଛି ନେଇ ନା, କିଛି ନେଇ। ଏମିତି କଣ ହଉଛୁ? ପାଗଳଟା କିଏ? ଏନ୍ତା କଥାବାର୍ତ୍ତା କେନ୍ତା କରୁଛୁ? ଆରେ, ଦୋକାନ କରୁଛୁ, ଗରାଖ। ଏନ୍ତା କଥାବାର୍ତ୍ତା ଆରେ, କେନ୍ତା କରୁଛୁ? ଗରାଖ ଈଶ୍ୱର। ନାଇଁ, ଏନ୍ତା କଥାବାର୍ତ୍ତା। ପେଲା ପେଲି କଣ କରୁଛୁ? ଏନ୍ତା କଥାବାର୍ତ୍ତା କହିସ। ଏମିତି କଣ? ମୋର ଦୋକାନେ ଆସିକରି ତୁଇ ବୁଢା ଏନ୍ତା କଥାବାର୍ତ୍ତା। ତୁ ଏମିତି କଣ କରୁଛୁ କହୁଛୁ? ମଦନ। ବାପା। ହଁ? ଏକୁ ମିଶେଇ ତମର ହେଇଗଲା 70 ନମ୍ବର ଭୁଲ। ଆଉ ମୋ ଯାହା ଭୁଲ ହେଇଛି, ଘରେ ହିସାବ କରିବା। ଏଠି ରାଶି ତେଲ ନାହିଁ, ଚାଲିଛୁ, ଆମର ଝାଡ଼ା ମାଇଲାଣି। ତମ ମଣିଷ ନା ମୋ ଭଳିଆ ଦେଖୁଛ, ହେଲମେଟ ନାହିଁ, ମୁଁ କେମିତି ଯିବି କହିଲ? ହେଲମେଟ ରଖ, ମୋତେ ଝାଡ଼ା ହବ, ଏଇଠି ଝାଡ଼ା ଯିବି। ତମର ଏଟା 71 ନମ୍ବର ଭୁଲ। ସେ ଯାହା ଯେତେ 71 ହଉ କି 75 ହଉ, ଚାଲ ଚାଲ ଚାଲ। ହଁ, ଠିକ ଅଛି। ଆରେ, ଦୋକାନ। ଚଳ, ଗାଡ଼ିରେ ତମେ ଠିଆ ହଉଛ। ଆଉ କଣ କରିବା? ବସ ବସ। ବସି, ଚାଲ ଚାଲ ଚାଲ। ଏଇଟା ବଡ ଭୁଲ। ବାପା, ଗୋଟେ ରାସ୍ତାରେ ଦେଲୁ। ଗଳି ପଡ଼ିଲା ବାପା। ବାପା, ବାପା, ତମେ କଣ କଲ? ଏଇଟା ତମର 100ତମ ଭୁଲ ବାପା। ବାପା, ଭୁଲରେ ଗଳି ପଡ଼ିଲା। ସେଟା ବା ଭୁଲ। ବାପା, ବାପା, କ୍ଷମା କରିଦେ। ନାଇଁ ବାପା, ମୁଁ କରିପାରିବିନି। ଆଉ? ଭଗବାନ ତ କରିପାରିବିନି, ମୁଁ ତ ନିମିତ୍ତ ମାତ୍ର। ହଁ, ଇଏ ଭାଇ, ଭାଇ ଲୋ, 14 ପୁରୁଷରେ କେବେ କ୍ଷମା ଦେଇଛ? ଆଜି କଣ ଦେଇ ହବ? ହବନି। ଭାଇ, ଧର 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 ଧର। ଏ, ରୁହ ମ ଟିକେ, ଏ, ରୁହ, ରୁହ। ଏ ବାପା, ଏ ତମ ବାପା ଜ୍ୱାଇଁ। ଜମା ନୁହଁ ବାପା, ନା ବାପା। ବାପା, ହେ କିଳା ଦେବ ବାପା ତ ଆପଣଙ୍କ ଉପରେ ବସି ଆର ପାରିକୁ ଚାଲିଗଲେ। ଭାରି ଭଲ ଲୋକଟେ ଥିଲେ। ମୋ ବାପା ବହୁତ କଡ଼ା, ହେଲେ ମୁଁ ଜମା କଡ଼ା ନୁହଁ। ମୁଁ ପୁରା ଶାନ୍ତ ଶିଷ୍ଟ, ମାନେ କହିବାକୁ ଗଲେ ଜନ୍ମରୁ ନଷ୍ଟ। ହଉ, ମୁଁ ଯାଉଛି ବାହାରକୁ କରିବି କିଳା, ଆପଣ ଏଇଠି ଥାଆନ୍ତୁ ଘର କିଳା।